ଜୀବନ ଧାରଣ ସମ୍ଭବ ହେଇପାରିଛି ଗଛ ଛାଇ ଯୋଗେଇବା ସହିତ ମରୁଡି ପରିସ୍ଥିତି ହ୍ରାସ କରିବା ପରିବେଶ ସନ୍ତୁଳନ ରକ୍ଷା କରିବା ଖାଦ୍ୟ ଉତ୍ପାଦନ ବୃଦ୍ଧି ଅନେକ ହିତ ସାଧନ କରିଥାଏ କିନ୍ତୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ

ଗୋକୁଳନନ୍ଦ ପଟ୍ଟନାୟକଙ୍କ ସହିତ ଆଲୋଚନା ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ଵାଗତ କରିବା ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଆଇନ ତ ରହିଛି କିନ୍ତୁ ଏଇ ଯୋଉ ପରିବେଶର ସୁରକ୍ଷା କରିବା ଏ ଦିଗରେ କଣ ଦାୟିତ୍ୱ ଆମର ରହିଛି ସେ ବିଷୟ ଟିକେ କୁହନ୍ତୁ ପରିବେଶ ସୁରକ୍ଷା ମାନେ ଏକ ମାନବିକ ଅଧିକାର ବୋଲି କୁହାଯାଏ ତାର କାରଣ ରହିଲା ଏଇ ପରିବେଶ ଯଦି ଠିକ ନ ରହିବ ତେବେ ଏ ମାନବ ସମାଜ ରହିବନି ଖାଲି ଆମ ମାନେ ରାଜ୍ୟ କି ଦେଶ ନୁହେଁ ସାରା ବିଶ୍ୱ ପାଇଁ ଏହା ପ୍ରଯୁଜ୍ୟ ତେଣୁ ପରିବେଶର ସୁରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ୍ କାହିଁକିନା ଏକ ସୁସ୍ଥ ପରିବେଶ ସୁସ୍ଥ ବାୟୁମଣ୍ଡଳ ସୁସ୍ଥ ଜଳ ସୁସ୍ଥ ମୃତ୍ତିକା ସବୁ ଆମର ଆବଶ୍ୟକ ତେଣୁ ଆକୁ ଯଦି ନ ନେବା ତେବେ ଧୀରେ ଧୀରେ ପରିବେଶରେ ଗୋଟେ ସନ୍ତୁଳତା ହରାଇବ ଏ ପରିବେଶ ଯାହାଦ୍ୱାରା କି ଆମେ ନାନା ପ୍ରକାର ମାନେ ସମସ୍ୟାର ସମ୍ମୁଖୀନ ହେବା ଯେମିତିକି ବର୍ତ୍ତମାନ ଯେଉଁ ଉତ୍ତାପ ବୃଦ୍ଧି ପାଉଛି ସାରା ବିଶ୍ୱର ଗ୍ଲୋବାଲ ୱାର୍ମିଂ ବୋଲି କହୁଛନ୍ତି ଯାହାଦ୍ୱାରା ବରଫ ଖଣ୍ଡ ସବୁ ତଳାଇବାକୁ ଲାଗିଛି ଉତ୍ତର ମେରୁ ଦକ୍ଷିଣ ମେରୁରେ ତାଦ୍ୱାରା ସମୁଦ୍ରର ପତନ ମଧ୍ୟ ବଢ଼ୁଛି ଜଳପତନ ତା ଦ୍ୱାରା ବାୟୁମଣ୍ଡଳରେ ନାନା ପ୍ରକାରର ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି ତେଣୁ ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଆଇନ ଅଛି ପରିବେଶ ତା' ସହିତ ଜଙ୍ଗଲ ସହିତ ପରିବେଶର ସମ୍ପର୍କ ଅତି ଘନିଷ୍ଠ କାରଣ ଜଙ୍ଗଲ ରହିଲେ ପରିବେଶ ଠିକ୍ ରହିବ କାହିଁକିନା ବର୍ତ୍ତମାନ ଅବାଧରେ ଗଛ କଟା ଚାଲିଛି ଜଙ୍ଗଲ କ୍ଷୟ ହେଉଛି ପଶୁପକ୍ଷୀ ବନ୍ୟଜନ୍ତୁ ସମସ୍ତେ ସହରାଭିମୁଖୀ ହେଉଛନ୍ତି ସେମାନେ ଜଙ୍ଗଲର ଅଭାବ ଯୋଗୁଁ ସେମାନେ ଆସୁଛନ୍ତି ଏବଂ ମଣିଷଙ୍କର କ୍ଷତି ମଧ୍ୟ କରୁଛନ୍ତି କିନ୍ତୁ ଏଇ ଯେଉଁ ପରିବେଶର ସୁରକ୍ଷା ପାଇଁ ଜଙ୍ଗଲର ବିଶେଷ ଭୂମିକା କଣ ରହିଛି ଆଉ ଏହାର ସୁରକ୍ଷା ପାଇଁ କ'ଣ ସବୁ ଆଇନ ରହିଛି ସେ ବିଷୟ ଟିକେ କୁହନ୍ତୁ ଆମ ଦେଶରେ ଜଙ୍ଗଲର ସୁରକ୍ଷା ସହ ଗୋଟେ ସୁସ୍ଥ

আৰু কেতিগু নীতি মনয়ন কৰা জংগল বিভিন্ন প্ৰকাৰ জংগল নীতি বিভিন্ন সময়ৰে আমাৰ দেশৰে লাগু কৰা যায় এইচবুৰ আৱশ্যকতা নিশ্চিতভাৱে ৰচি তো আপোনাৰ আইনগুড়িক বিষয়ে কহিলে এইচবু আইনটো প্ৰণয়ন কৰা যায় কিন্তু ইয়াৰ আৱশ্যকতা কাহি পাৰিলা তুমি আমি পূৰ্বক যোৱা আমাৰ এই ভাৰতবৰ্ষ কথা দেখিব যে আদিম যুগৰ আম ভাৰতৰে জংগল ৰক্ষা কেতিয়াবা প্ৰথা ପ୍ରଚଳିତ ହୋଇ ଆସୁଥିଲା କେତେକ ବୃକ୍ଷକୁ ଧର୍ମ ଅନୁସାରେ ପବିତ୍ର ବୋଲି ଲୋକମାନେ ମାନନ୍ତି ଏହାକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି କେତେଗୁଡ଼ିଏ ନିର୍ଦ୍ଧିଷ୍ଟ ବୃକ୍ଷକୁ କାଟିବାକୁ ମନା କରାଯାଇଛି ଆକୁ କାହିଁକି କରାଯାଇଥିଲା ନା ଏଇ ଯେଉଁ ଗଛକୁ ନଷ୍ଟ କରନି ବୋଲି ଧର୍ମଶାସ୍ତ୍ରରେ ଯେଉଁ ବାରଣ କରାଯାଇଥିଲା ସେ ଗଛର କିଛି ଉପକାରିତା ଥିଲା ତା ଛଡ଼ା କେତେଗୁଡ଼ିଏ ନାନା ପ୍ରକାର ଗଛ ଲତା ଏଇ ଯେଉଁ ଗୁଳମ ଅଛି ସେଗୁଡ଼ିକର ଔଷଧୀୟ ଗୁଣର ଉପକାରିତା ସମ୍ବନ୍ଧରେ ପୂର୍ବ କାଳରେ ଲୋକମାନଙ୍କୁ ଜଣାଥିଲା ଆମର ଏଇ ଦେଶରେ ଯାହାକି ଆଜି ଧୀରେ ଧୀରେ ଲୋପ ପାଇବାକୁ ବସିଛି କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜମାନେ ଯେତେବେଳେ ଭାରତକୁ ଆସିଲେ ସେମାନେ ଆମର ଏଇ ଯେଉଁ ବଣ ଜଙ୍ଗଲକୁ ପ୍ରଥମ ଥର ପାଇଁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ସହ ତାହା ଉପରେ ନିୟନ୍ତ୍ରଣ ଜାରି କଲେ ପ୍ରଥମ ଜଙ୍ଗଲ ଆଇନ ଯେଉଁ ମାନେ ପ୍ରକୃତରେ ପ୍ରଣୟନ କରାଗଲା ତାହା ହେଉଛି ଅଠରଶହ ପଞ୍ଚଷଠି ମସିହା ମେ ମାସ ଏକ ତାରିଖରେ ବ୍ରିଟିଶମାନେ ଯେଉଁ ଆସିଲେ ସେଇମାନେ କରିଥିଲେ ଯାହାଫଳରେ ସବୁ ବଣ ଜଙ୍ଗଲକୁ ଇଂରେଜ ସରକାର ନିଜ ଅଧୀନକୁ ଆଣିଲେ ଆଗରୁ କ'ଣ ଜଙ୍ଗଲ ଥିଲା ଲୋକମାନେ ଥିଲେ ଆଦିବାସୀମାନେ ଥିଲେ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ ଜଙ୍ଗଲ ବି ତାଙ୍କ ଉପରେ ନିର୍ଭରଶୀଳ କାରଣ ସେମାନେ ଜଙ୍ଗଲରେ ସୁରକ୍ଷା ମଧ୍ୟ କରୁଥିଲେ ବୃକ୍ଷରୋପଣ କରୁଥିଲେ ଏସବୁ ଥିଲା ତାର ପରବର୍ତ୍ତୀ ସମୟରେ ଅଠରଶହ ଅଠସ୍ତରୀ ମସିହାରେ ଯେଉଁ ଜଙ୍ଗଲ ଆଇନ ପ୍ରଣୟନ ହେଲା ତାହା ଜଙ୍ଗଲକୁ ଗୋଟେ ତିନି ଭାଗରେ ବିଭକ୍ତ କଲା ଏସବୁ ନଥିଲା ଆଗରୁ ଗୋଟେ ସଂରକ୍ଷିତ ଜଙ୍ଗଲ ରକ୍ଷିତ ଜଙ୍ଗଲ আ গ্য জংগল গোটেই ভাগ কলে মানে ব্ৰিট শাসন তুমি এই ভৰিয়া ধীৰে জংঘল গোটেই নিপাৰ এই আইন যদি জংঘল উপ প্ৰকাৰৰ প্ৰভাৱ পাৰিলে বন জংগলৰ বাসিন্দা মানৰ জংগল তথা জংগল জাত যোৱা অধিকাৰ ধীৰে ধীৰে ক্ষুৰ্ণ হব লাগিলে এই যি সব আইন হেৰাপ ব্ৰিটিশ চৰকাৰ যদি ତାଙ୍କର କାଠ ଉପରେ ଶୁଳ୍କ ବସେଇଦେଲେ ମାନେ ଟ୍ୟାକ୍ସ ଲାଗିଗଲା ଜଙ୍ଗଲ ଜାତ ଦ୍ରବ୍ୟ ଯେମିତି ଝୁଣା ହେଲା ମହୁ ହେଲା ଏସବୁ କଲେକ୍ଟ ସେମାନେ ସବୁ ସଂଗ୍ରହ କରୁଥିଲେ ତା ଉପରେ ମଧ୍ୟ କଟକଣା ଜାରି କଲେ ତା'ପରେ ଅଠରଶହ ଚଉରାଅଶୀ ମସିହା ଅକ୍ଟୋବର ଉଣେଇଶ ତାରିଖରେ ଇଂରେଜ ସରକାର ଏକ ଜାତୀୟ ବନନୀତି ଘୋଷଣା କଲେ ଯାହାକି ବଣ ଜଙ୍ଗଲକୁ ମାନେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟକୁ ନେଇଗଲା ଜଙ୍ଗଲରୁ ମାନେ ନିଜର ରାଜସ୍ୱ ବୃଦ୍ଧି କରିବାର ଥିଲା ଏଇ ବନନୀତିର ପ୍ରଧାନ ଉଦ୍ଦେଶ୍ୟ ସେମାନେ ଏହା ଦେହରୁ ସବୁ ମାନେ ପଇସା ପାଇଲେ ମାନେ ସରକାର ଏହାପରେ ଉଣେଇଶହ ସତେଇଶ ମସିହାରେ ଯେଉଁ କଥା ଆଗରୁ କହିଥିଲି ଯେଉଁ ଆଇନ ବିଷୟରେ ଆମେ କଥା ହେଉଥିଲେ ଭାରତୀୟ ଜଙ୍ଗଲ ଆଇନ ପ୍ରଣୟନ କରାଗଲା ଏହି ଆଇନରେ ଜଙ୍ଗଲ ଜାତ ଦ୍ରବ୍ୟ ଓ କାଠ ଉପରେ ଶୁଳ୍କ ଲାଗୁ କରାଗଲା ମାନେ ଏଗୁଡ଼ା ଆଗରୁ ନଥିଲା ପ୍ରଥମ ଥର ପାଇଁ ତା ଉପରେ ଟ୍ୟାକ୍ସ ଲାଗିଲା ତେଣୁ ଇଂରେଜ ସରକାରଙ୍କ ରାଜସ୍ୱ ସଂଗ୍ରହ ନୀତିକୁ ଏଇ ଆଇନ ସ୍ପଷ୍ଟ କରିଦେଲା ଆଜ୍ଞା ତେବେ ଏଇ ଯେଉଁ ସ୍ୱାଧୀନତା ପରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କି ପ୍ରକାରର ପଦକ୍ଷେପ ନିଆଯାଇଛି ସ୍ୱାଧୀନତା ପୂର୍ବରୁ ଯେଉଁ ଆଇନଟା ଥିଲା ସେ ଉଣେଇଶହ ସତେଇଶ ମସିହାରେ ପ୍ରଣୟନ କରାଯାଇଥିଲା ସେହି ସ୍ୱାଧୀନତା ପରେ ମଧ୍ୟ ସେହି ଆଇନ ପ୍ରଚଳିତ ହେବାକୁ ଲାଗିଲା କିନ୍ତୁ ଜଙ୍ଗଲର ସୁରକ୍ଷା ପାଇଁ ଉଣେଇଶହ ବାଉନ ମସିହାରେ ଭାରତ ସରକାର ଜାତୀୟ ବନନୀତି ଘୋଷଣା କଲେ ଗୋଟିଏ ଯେଉଁ ନ୍ୟାସନାଲ୍ ଫରେଷ୍ଟ ପଲିସି ଯେଉଁଟାକୁ କହୁଛନ୍ତି ଆମେ ତାକୁ ଘୋଷଣା କଲେ ଏହି ନୀତିରେ ଜଙ୍ଗଲ ସୁରକ୍ଷା ଓ ସାମାଜିକ ବନୀକରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଘୋଷଣା କରାଗଲା କିନ୍ତୁ ତାପରେ ପରେ କ'ଣ ହେଲା ନା ଏଇ ଜାତୀୟ ସ୍ୱାର୍ଥ ନାମରେ ବଣ ଜଙ୍ଗଲ ନଷ୍ଟ କରାଯାଇ ସବୁ ବଡ଼ ବଡ଼ ଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନ କଳକାରଖାନା ରାସ୍ତାଘାଟ ତା'ପରେ ଜଳ ତଥା ତାପଜ ବିଦ୍ୟୁତ୍ ପ୍ରକଳ୍ପ ଏସବୁ ନିର୍ମାଣ କରାଗଲା ତା ଦ୍ୱାରା କ'ଣ ହେଲା ନା ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ଲାଗିଲା ଆଜ୍ଞା ପରିବେଶ ସୁରକ୍ଷା ପ୍ରତି ଦୃଷ୍ଟି ଦିଆ ନଯାଇ ମାନେ କେତେକ କ୍ଷେତ୍ରରେ ଏପରିକି ହିମାଳୟରେ ମଧ୍ୟ କେତେକ ମୂଲ୍ୟବାନ ଜଙ୍ଗଲକୁ ନଷ୍ଟ କରିଦିଆଗଲା ଏସବୁ ମାନେ ଏଇଭଳିଆ ସବୁ ଘଟିଲା ବଡ଼ ବଡ଼ ଗଛ କଟାଯାଇ ବଡ଼ ବଡ଼ ସଉଧ ଅଟ୍ଟାଳିକା ଆଦି ନିର୍ମାଣ କରାଗଲା ଏହି କାରଣରୁ ଧୀରେ ଧୀରେ କ'ଣ ବହୁତ ଜଲ୍ଦି ପ୍ରଦୂଷଣ ବୃଦ୍ଧି ପାଇବାକୁ ଲାଗିଲା ତା ପରବର୍ତ୍ତୀ ସମୟରେ ମାନେ ଆମର ଯେଉଁଟା ନଥିଲା ଚାରିଆଡ଼େ ପ୍ରଦୂଷଣ ବଢ଼ିବାକୁ ଲାଗିଲା এই যে জঙ্গল ক্ষয় এবং প্রদূষণ রকম কি প্রকার আইনগত ব্যবস্থা গ্রহণ করা যাই এইসব সমস্যা কু দেখি যে কথা জঙ্গল ক্ষয় জঙ্গলক্ষয় প্রদূষণ তা রোকা উনিশশো 1980 মশায় কেন্দ্র সরকার এক অধ্যাদেশ জারি কে যা সংসদ দ্বারা অনুমোদিত হয়ে বন সংরক্ষণ আইন 1980 অশি নামে নামিত হলা যেটা আমি ফরেস্ট কনজরভেশন আক্ট বলে কুচে ଏହି ଆଇନ ଜଙ୍ଗଲର ଜମିକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦେଲା ମାନେ ସ୍ପଷ୍ଟ କରିଦେଲା ସେହିପରି କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ରାଜ୍ୟ ସରକାରମାନେ କୌଣସି ସଂରକ୍ଷିତ ଜଙ୍ଗଲକୁ ଅସଂରକ୍ଷିତ ମାନେ ଅନ୍ୟ କୌଣସି କାମ ପାଇଁ ବ୍ୟବହାର କରିପାରିବେନି ବୋଲି ଘୋଷଣା କରାଗଲା ମାନେ ଏହି ଆଇନ ସ୍ପଷ୍ଟ କରିଦେଲା ଏହି ଆଇନଟା ଜଙ୍ଗଲର ଯେଉଁ ଜବର ଦଖଲ କରିଦେଉଛନ୍ତି କେଉଁଠି ଜଙ୍ଗଲ ଜମିକୁ ସବୁ ମାଡ଼ି ବସୁଛନ୍ତି ତାକୁ ସୁରକ୍ଷା ପ୍ରଦାନ କଲା ତେବେ ଏ ଯେଉଁ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ପ୍ରଣୀତ ବନନୀତିର ଉଦ୍ଦେଶ୍ୟ କ'ଣ ରହିଛି ଏଇଟା ଆମର ଅଶୀ ମସିହାରେ ଏଇ ବନ ସଂରକ୍ଷଣ ଆଇନ ହେଲା ତାର ପରେ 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 ଉଣେଇଶହ ଅଠାଅଶୀ ମସିହା ଡିସେମ୍ବର ମାସରେ ଏକ ନୂତନ ବନନୀତି ପ୍ରଣୟନ କରାଗଲା ଏହି ନୀତିର ପ୍ରଧାନ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ଓ ପରିବେଶ ସୁରକ୍ଷା ଯାହାକି ମାନବ ପଶୁପକ୍ଷୀ ବୃକ୍ଷଲତା ଆଦିର ଜୀବନ ଧାରଣ ପାଇଁ ନିତାନ୍ତ ଆବଶ୍ୟକ ଏଥିରେ ଆଦିବାସୀ ଓ ଜଙ୍ଗଲ ମଧ୍ୟରେ ଥିବା ସହଜୀବୀ ସମ୍ପର୍କ ଯାହାକୁ ସିମ୍ବାୟୋଟିକ୍ ରିଲେସନ୍ସିପ୍ ବୋଲି କହନ୍ତି ଏବେ ବିଶେଷ ପ୍ରସ୍ତାବ ରହିଛି ମାନେ ସେମାନେ କହିଲେ ଯେ ଯେଉଁ ଆଦିବାସୀମାନେ ଜଙ୍ଗଲରେ ରହୁଛନ୍ତି ତାଙ୍କର ଆଉ ଜଙ୍ଗଲ ମଧ୍ୟରେ ଯେଉଁ ଗୋଟିଏ ସମ୍ପର୍କ ରହିଛି ଯେଉଁ ସମ୍ପର୍କଟାକୁ ଆଗରୁ ବୁଝାଯାଉନଥିଲା ଏହି ବନନୀତିରେ ସ୍ପଷ୍ଟ କରିଦିଆଗଲା ଯେ ଏଇ ସମ୍ପର୍କ ଗୋଟେ ରହିଛି ସେ ସମ୍ପର୍କ ରହିବ ରହିଲେ ହିଁ সুৰক্ষা প্ৰদান কৰা যায় পাৰিব পৰিৱেশ আৰু জংঘলত তাৰপিছত এই যে বননীতি অনুসাৰে স্থানীয় আদিবাসী লোক মানে কিপৰি উপকৃত হে জংগল কেমি সুৰক্ষিত ৰব সেই বিষয়ে কয় আমাৰ ধাৰণা ক' জংগলৰে যি লোক ৰোনে জংঘল গুড়া নষ্ট কৰি দে মানে জংল ক্ষয় হ'ল কিন্তু এইযোৰ বনীতিপেৰে যি কথা আছিল এতিয়া এই যে অথাশী মচাৰে প্ৰণীত বননীতি অনুসাৰে ଜଙ୍ଗଲ ସୁରକ୍ଷା ଜଙ୍ଗଲ ସୃଷ୍ଟି ବନ୍ୟଜନ୍ତୁ ସଂରକ୍ଷଣ ଏଇସବୁ କାର୍ଯ୍ୟକ୍ରମରେ ଆଦିବାସୀ ତଥା ଅଞ୍ଚଳର ବାସିନ୍ଦାମାନଙ୍କୁ ସେହି ଅଞ୍ଚଳର ସାମିଲ କରାଯିବ ମାନେ ତାଙ୍କୁ ଇନଭଲଭ କରାଯିବ ସେମାନେ ଭାବିବେନି ଯେ ଆମେ ଆମକୁ କିଛି ନ କରିକି ସରକାର ଗୋଟେ କରିଦେଉଛନ୍ତି ବାହାରୁ ଆସିକି କ'ଣ ଆମ ଜଙ୍ଗଲକୁ ରକ୍ଷା କରିବେ ସେମାନେ ତାଙ୍କର ଦାୟିତ୍ୱଟା ବୁଝିବେ ଏହି ଅଞ୍ଚଳର ବାସିନ୍ଦାମାନଙ୍କ ଠାରୁ ଉଚିତ ମୂଲ୍ୟରେ ଜଙ୍ଗଲ ଜାତ ଦ୍ରବ୍ୟ ସିଧାସଳଖ ଭାବରେ ସଂଗ୍ରହ କରାଗଲେ সেনে বাহাৰ ব্যৱসায়ী দ্বাৰা আৰ্থিক শোষণৰ মুক্তপাৰিব কাৰণ বাহু ব্যৱসায়ী মানে আছে এই আদিবাসী মানে যোন সব গ্ৰামাঞ্চলৰ লোক তু চবু শস্তাৰে বা অলপ পইচাৰে জিনিছ নেকি সেই সব লাভৱান হ'লে যদি আমি সিধাচলখ ভাৱে তাৰ কি বা চৰকাৰ কিছুমান আৰম্ভ হৈ যায় কৰা যি সেনেকে কিছু ৰোজগাৰ্ষম হে তা ছা সেইবোৰ ভাবে এই জংঘল হ'ব আমাৰ নিজৰ ତେଣୁ ଜଙ୍ଗଲର ସୁରକ୍ଷାରେ ମଧ୍ୟ ସେମାନେ ନିଜକୁ ସାମିଲ କରିପାରିବେ ଆଜ୍ଞା ଏ ଯେଉଁ ବନ ସଂରକ୍ଷଣ ଆଇନର ଖିଲାପ କଲେ କି ପ୍ରକାରର ଦଣ୍ଡ ବିଧାନର ବ୍ୟବସ୍ଥା ଏ ଆଇନରେ ରହିଛି ଜଙ୍ଗଲ ଜମିକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ଉପରେ ଏଇ ଆଇନରେ ପ୍ରତିବନ୍ଧକ ରଖାଯାଇଛି ଯେଉଁ ଉଣେଇଶହ ଅଶୀ ମସିହା ଜଙ୍ଗଲ ସଂରକ୍ଷଣ ଆଇନ ଯଦି କୌଣସି କମ୍ପାନୀ ବା ସଂସ୍ଥା ବା ବ୍ୟବସାୟୀ ପ୍ରତିଷ୍ଠାନ ଜଙ୍ଗଲ ଜମିକୁ ସରକାରଙ୍କ ବିନା ଅନୁମତିରେ ତାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିଥାନ୍ତି ତେବେ ତାଙ୍କୁ ସେଇ ଜମିରୁ ଉଚ୍ଛେଦ କରାଯିବ ପ୍ରଥମେ ହେଉଛି ତାଙ୍କୁ ଉଚ୍ଛେଦ କରାଯିବ ତା ଛଡ଼ା ସେମାନେ ସେଠି ଯେଉଁ ଜବରଦଖଲ କରିକିରି ଯଦି କିଛି କରିଥିବେ ନିର୍ମାଣ ତାକୁ ଭଙ୍ଗାଯିବ ତା ଛଡ଼ା ଯଦି ଯେତିକି ପରିମାଣର ବୃକ୍ଷଲତା ନଷ୍ଟ କରିଥିବେ ବା ଗଛ କାଟିଥିବେ ତା'ର ତିନି ଗୁଣରୁ ପାଞ୍ଚ ଗୁଣ पर्यन्त वृक्षरोपण सम्पृक्त कम्पनी संस्थाको सरकार निर्देश निर्देशे ए आइन अनुसार माने से मेसन वृक्षरोपण गरे जोटि गछ नै सि गछ लगै बाध्य ता छ जोरीमा पर्छ वनसंरक्षण आइन र गाइडल जो, जो से अस्तिअनुसार जातीय उद्यान होला अभयारण्योला विभिन्न मूल्यवान वृक्षलता तथा वन्यजन्तु थाङल केते जग्गा केते गुड भारी रेयर स्पिसिज जो कति মানে কতগুড়ি বৃক্ষ লোভ যে লোপ পাই যাচ্ছি সেসব অসব জায়গা বা তা পাখি পাখে কুণ্সি জমি কাহক দিয়ে যাই এটা এই আইন রে তা তাছাড়া জঙ্গল জমি ব্যবহার বা গছ কটলে গোটে লোক যা কি কী মিশিকি গছ কাটি তবে একমাসু দুই বর্ষ পর্যন্ত জেল দণ্ড ব্যবস্থা অনেক সেইভাবে এক হাজার রু পাঁচ হাজার টঙ্কা পর্যন্ত জোরিমানা অভয় দণ্ডা সে দণ্ডিত করা তে তার সুরক্ষাপ্র আইনে বহুত বহু ব্যবস্থা করা যাই তো সমস্ত মানিবা দরকার বর্তমান পরিস্থিতিতে দেখুন অনেক সময় দেখা যায় যে এই যে জঙ্গল জমির অপব্যবহার করা যাচ্ছি গছ অবাধ কটা চাল এমিতি কি বন্য মধ্য শিকার হয়ে থাকে যদি কে জানি পান্তি। তাহলে সে কোটি অভিযোগ করিবে। এবং সে কি প্রকার দণ্ডবিধান ব্যবস্থা রয়েছে যদি এই ভলি বেআইন কার্য থাকে তবে সে অঞ্চলৰ যে বন অধিকারী থাকে বা সেটিকার যে জেলাপাল তাঁর নিকটে অভিযোগ করা এই অভিযোগ জন ব্যক্তি করে পায় স্বেচ্ছাসেবী অনুষ্ঠান করে পেলে লিখিত আকারে হউ বা দেখা করি হো মানে এই আইন রে সেমানে সে জনাইপারে যদি এটি কুড়ি সুফল নমিলে তে সে নে ତେବେ ସିଧାସଳଖ ଭାବେ ହାଇକୋର୍ଟରେ ମଧ୍ୟ ପିଟିସନ୍ ସେମାନେ ରୁଜୁ କରିପାରିବେ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଏହି ଆଇନ ଅନୁସାରେ ବନ ବିଭାଗର ତେଣୁ ଯଦି ଜଣେ ବନ ବିଭାଗ ଅଧିକାରୀ ବା କର୍ମଚାରୀ ଜଙ୍ଗଲ ସୁରକ୍ଷାରେ ଅବହେଳା କରନ୍ତି ତେବେ ସମ୍ପୃକ୍ତ ଅଧିକାରୀ ବା କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆଇନରେ ବ୍ୟବସ୍ଥା ଅଛି ମାନେ ଯଦି କଲେମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବ୍ୟବସ୍ଥା ଏ ଆଇନରେ ରଖାଯାଇଛି ବର୍ତ୍ତମାନ ଆଉ ଗୋଟିଏ ସମସ୍ୟା ହେଉଛି କ'ଣ ଜଙ୍ଗଲଜାତ ଦ୍ରବ୍ୟ

তেমন এই আইন সহ সুরক্ষা আইন বি লাগু হব তাছা ফৌজদারি আইন অনুসারে দণ্ডিত হচ্ছে তাঁর দণ্ড পাঁচ বর্ষ সাত বর্ষ পর্যন্ত জেল দণ্ড ব্যবস্থা আছে লক্ষ্য উপরক জোরিমানার ব্যবস্থা আছে তেমন আকু রপি বহুত গুড়ে আইন বর্তমান করা যাইছি কারণ সমস্ত বুঝলে যে এই জঙ্গলর মহত্ব কণ সমস্ত মানে নিজে বুঝিপার্লে তবে আপনার এটি কুতু যে এই যে জঙ্গল ও পরিবেশ সুরক্ষা আমার সংবিধানের କ'ଣ ସବୁ ଆଉ ବ୍ୟବସ୍ଥା କରାଯାଇଛି ପ୍ରଥମରୁ ଆମେ ଯେଉଁ କଥା ହେଲେ ଏକ ସୁସ୍ଥ ପରିବେଶ ହେଉଛି ମାନବିକ ଅଧିକାର ଭାରତର ସମ୍ବିଧାନରେ ଏହାର ସଂରକ୍ଷଣ ଉନ୍ନତି ପାଇଁ ବ୍ୟବସ୍ଥାମାନ କେତେଗୁଡ଼ିଏ ବ୍ୟବସ୍ଥା ରଖାଯାଇଛି ଆମର ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିର ନିର୍ଦ୍ଦେଶକ ନୀତି ତାର ଅଡ଼ଚାଳିଶ କ ଧାରାରେ ଦର୍ଶାଯାଇଛି ଯେ ସରକାର ଏକ ସୁସ୍ଥ ପରିବେଶର ରକ୍ଷଣାବେକ୍ଷଣ କରିବା ସଙ୍ଗେ ସଙ୍ଗେ ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବେ ତା ଛଡ଼ା ସମ୍ବିଧାନର ଏକାବନ କ ଧାରାରେ ଏହାର ରକ୍ଷା ମାନେ ତାକୁ ଯେଉଁ ସୁରକ୍ଷା ପ୍ରଦାନ ତଥା ଉନ୍ନତି ପାଇଁ ନାଗରିକମାନଙ୍କର ଏକ ମୌଳିକ କର୍ତ୍ତବ୍ୟ ଅଛି ଯେଉଁଟା ଫଣ୍ଡାମେଣ୍ଟାଲ୍ ଡ୍ୟୁଟି କହୁଛନ୍ତି ମାନେ କେବଳ ସରକାରଙ୍କର ନୁହେଁ ନାଗରିକମାନଙ୍କର ମଧ୍ୟ ଗୋଟିଏ ମୌଳିକ କର୍ତ୍ତବ୍ୟ ଅଛି ବୋଲି କୁହାଯାଇଛି ଏଇ ଆଇନରେ ତା ଛଡ଼ା ଉଣେଇଶହ ଛୟାଅଶୀ ମସିହାରେ ପରିବେଶ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି ଏଇ ସମ୍ବିଧାନକୁ ଆହୁରି ସପୋର୍ଟ କରିବା ପାଇଁ ତେଣୁ ଏଇ ଯେଉଁ ମୌଳିକ ଅଧିକାର ଏହି ଅଧିକାର ଅନୁସାରେ ଆମର ସମ୍ବିଧାନ କହୁଛି ପରବର୍ତ୍ତୀ ସମୟରେ ସମ୍ବିଧାନରେ ସଂଶୋଧନ ହୋଇକି ଏଇସବୁ ଆଇନ ପଶିଛି ଅଠଚାଳିଶ କ ଧାରା ବା ଏକାବନ କ ଧାରା ତାର ଉଦ୍ଦେଶ୍ୟ ରହୁଛି ଆମର ପରିବେଶ ସୁରକ୍ଷା ହେଉଛି ମୂଳ ଉଦ୍ଦେଶ୍ୟ ଯାହାଦ୍ୱାରା ଜଙ୍ଗଲ ଏବଂ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ସୁରକ୍ଷା କିପରି ପ୍ରଦାନ କରାଯିବ ସେଇ କଥା ରହିଛି ତାପରେ ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବର୍ତ୍ତନ ଦେଖାଯାଇଛି ଆମର ଭାରତରେ ଜି ଟ୍ୱେଣ୍ଟିର ଯେଉଁ কার্যক্রম সব সে বায়ো ফুয়েল যেটা করা যা মানে যেমি কি পরিবেশ সুরক্ষা দিয়ে যাইপার তাপরে আম ভারত সরকার গোটে মানে এই যে জলবায়ু পরে সারা বিশ্বের গোটে প্রমুখ ভূমিকা গ্রহণ করছেন তেমন বর্তমান সারা বিশ্ব চাহুত যে এই জলবায়ু পরনু ক্লাইমেট চেঞ্জ তাকে কমিটি রকা যাব তা রোকা হলে এইসব আইন প্রতীতি এবং মানে এই আইন কু কড়া কড়ি লগু করিয়া সহ ଆମର ସମାଜରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଯେଉଁଥିରେ କି କେବଳ ବ୍ୟକ୍ତିବିଶେଷଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ସାମାଜିକ ଅନୁଷ୍ଠାନ ମହିଳା ସଂଗଠନ ସ୍ଵେଚ୍ଛାସେବୀ ଅନୁଷ୍ଠାନ ଏହିମାନେ ସବୁ ଆକୁ ପ୍ରଚାର ପ୍ରସାର କରିବା ନିତାନ୍ତ ଆବଶ୍ୟକ ତେବେ ଆପଣ ଏଇଠି କୁହନ୍ତୁ ଯେଉଁଠି କୁହାଯାଏ ଯେ ବୃକ୍ଷ ହିଁ ଜୀବନ ଏଇ ଯେଉଁ ପରିବେଶର ସୁରକ୍ଷା ପାଇଁ ଏ ବୃକ୍ଷଲତାର ଭୂମିକା ତ ଅନେକ ରହିଛି କିନ୍ତୁ ଜନସଚେତନତା ପାଇଁ আমি জনসাধারণ মানে কম করা উচিত সচেতনতা নিহতি দরকার কারণ সমস্ত বুঝবা দরকার গটি গছ আমি অম্লজান দিয়ে থাকে আই অমজান পাই খালি আমি নুহে যেতে জীবজন্তু অ সমস্ত বঞ্চিত তো আমি গছটে কাটি দে বর্তমান যে মানে আর যাই যে কুমার পেপরলেস কাম মানে কাজ কমেবা ব্যবহার তার কারণ হোচি কগজটা তো গছর कागज व्यवहार कमिगले गछ कमी कमिजियो आमर जो विभिन्न प्रकार जो घर मना कबा झरका एबर र विभिन्न सबै अलग प्रकार मेटेरीयल सबै तिरिहला त गछ कटा बन्दको जाउ बर्तन सचेतनताप आमु स्कुल कलेज टु आरम्भी छोटो छोटो पि सचेतन गरेको पर्व बेसी ग्रामञ्चल କାରଣ ଗାଁ ପାଖରେ ଏବେ ସେନା କମିଗଲାଣି ଆଗରୁ ଗାଁରୁ ବାହାରିଲେ ବାଡ଼ି ପଛରୁ ପଛରୁ ଜଙ୍ଗଲ ଆରମ୍ଭ ହେଇଯାଉଥିଲା ସେଇ ଗାଁ ମାନଙ୍କରେ ସଚେତନତାର ଆବଶ୍ୟକତା ବହୁତ ଅଛି ସେଇଟା କଲେ ଗଛ ଆମେ କାଟିବାନି ଖାଲି କାଟିବାନି ଗଛ ବୃକ୍ଷ ରୋପଣ କରିବା केवल लगैदेला हेनि गछ लगैलाप तार जो परवर्ती समय तार जन नाणि आमर खालि गछ लगैदेक जति भुली गछट मरिजो कि त गाईटे खाइदेब कि छेटे खाइदेब त गछ लगैक गछट बढि निजर पिला भाको जन नै त्यो पाइकि तार जनक गछ बडियो त्यही गछ आम भिया जन गोट गछ शु अम्लजान दिपार ତେଣୁ ଆମେ ପରିବେଶ ସୁରକ୍ଷା ଜଙ୍ଗଲ ସୁରକ୍ଷା ଜଳବାୟୁ ପରିବର୍ତ୍ତନ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଠିକ କଥା ଆପଣ କହିଲେ ତେବେ ଏଇ ପରିବେଶର ସୁରକ୍ଷା ଆମରି ହାତରେ ଆପଣମାନେ জীবন রছটি নিশ্চয় লগা তু আজ যার আলোচনা লা জঙ্গল ও পরিবেশ সুরক্ষা আইন এ বিষয়ে অনেকগুড়িয়ে মূল্যবান তথ্য আমার ভীষণ দেুষ্ঠান তরফ আপনার ধন্যবাদ নমস্কার ভৌণী আজ আপন মানে শুনু জঙ্গল ও পরিবেশ সুরক্ষা আইন এ বিষয়ে আইনজীবী গোকুণানন্দ পটনাক আলোচনা। চতা গছ মাই বরডালো ঠিকঠিক পড়ে খরা লো উচ্চতা গছ মাই বরডালো পড়ে খরা লো অবোধ কি বোধ দেবী মুগুছি সরগতারা লো মগুছি সরগতারা লো মগুছি সরগতারা

পরকিয়া পণা হইবলো লো যেতে পরকারে বুঝাই কহিলে পরকিয়া পণা হইব দাণ্ড পটে নড়িয়া গছ লো চর ঝড়ি পড়ু দাণ্ড চারিপটে নিয়া গছ চার ঝড়ি পড়ছিল বুढ़ा বর বলি বাঁচিবো নাহি কে ডেงারে বঢ়ি যাইছি লো ডেงারে

ହଳଦିଆ କାମଳ ରୋଗ ପାଇଁ ଅନେକ ଉପକାରୀ ଖାଦ୍ୟ ଖାଇବାକୁ ଅନିଚ୍ଛା ହେବା ମାତ୍ରେ ବେଲପତ୍ରର ରସ ଘୋଳ ଧୋଇ ଖାଇଲେ ଭୋକ ବଢ଼ିଥାଏ ବେଲ ଏମିତି ଗୋଟିଏ ଗଛ ଯାହାର ଛେଲି ପତ୍ର ଚେର ଆଉ ଫଳରେ ଅନେକ ଔଷଧୀୟ ଗୁଣ ଭରି ରହିଛି ପାଚିଲା ବେଲର ବାସ୍ନା ଆଉ ସ୍ଵାଦ ସୁସ୍ୱାଦୁ ଫଳର ମାଂସଳ ଶସ ବା ମଞ୍ଜିରେ ସବୁଠାରୁ ବେଶୀ ଔଷଧୀୟ ଗୁଣ ଭରି ରହିଛି ଏଥିରେ

বিশেষভাবে স্কুল যা বয়সর পিলা গর্ভবতী মহিলা যে রক্তহীনতা অপপুষ্টি ভোগু থানতি, সে নিয়মিত ভাবে খাইব দরকার এতে ভিটামিন বি ও সি স্না সতেজ রক্ষে দুর্বলতা কমায় এবং রোগ প্রতিরোধক শক্তি বড়াই বেল মঞ্জি তেল চর্মর বিভিন্ন ছৌ দাগ দূর করে থাকে পুনি এই বেলের কে কে মুরব্বা জাম জেলি তয়ারি করে থাকে এখন ବଡ଼ମାନଙ୍କଠାରୁ ଆରମ୍ଭ କରି ପିଲାମାନେ ମଧ୍ୟ ରୁଟି ପାଉଁରୁଟିରେ ଖାଇଥାନ୍ତି ବେଲରେ ତିଆରି ମୁରବା ନାଳ ଝାଡ଼ା ଅତିସାରର ଅବ୍ୟଥ ଔଷଧ ବିଶେଷ ଭାବରେ କଞ୍ଚା ବା ଦରପାକଲା ବେଲ ଉପରେ ମାଟି ବୋଳି ନିଆଁରେ ପୋଡ଼ି ଉପର ଚୋପାକୁ ଛଡ଼େଇ ଦିଅନ୍ତି ଆଉ ଭିତରର ଶସକୁ କାଟି ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ରଖିଥାନ୍ତି ଏହି ଗୁଣ୍ଡକୁ ସକାଳେ ଏବଂ ସଞ୍ଜରେ ଗୋଟିଏ ଚାମଚ କରି ଖାଇଲେ ବଧ ଜମି ପତଳା ଝାଡ଼ା আমাশয় ৰক্ত আমাশয় ভাল হৈ থাকে এই বেলপত্ৰ বহুমূত্ৰ ৰোগী পাই অনেক উপকাৰী তে ভি আপোনাক নিজ নিজ বাৰী বগিচাৰে বেল গছ টি নিশ্চয় লখাওঁ ভৌণী আপোন আমাৰ কাৰ্যক্ৰম শুনিলে কিন্তু কাৰ্যক্ৰম কেমি লাগিল মতামত দি চিঠিটি নিশ্চয় লিখিব আমুক চিঠি লিখিবাৰ ঠিকনা হ'ল নাৰীমহল বিভাগ মাৰফত কেন্দ্ৰ নিৰ্দেশক আকাশবাণী কটক পিনক'ড হ'ল সাত পাঁচ তিনি শূন্য শূন্য এক আজিৰ কাৰ্যক্ৰমৰু সুপৰ্ণা দত্ত এইটো বিদায় দিয়া নমস্কাৰ